କ୍ରିକେଟ ଦୁନିଆର ସବୁଠୁ ବଡ଼ ଚ୍ୟାଲେଞ୍ଜ ଗୁଡ଼ିକ ଭିତରୁ ଗୋଟିଏ ହେଲା ଅଷ୍ଟ୍ରେଲିଆ ମାଟିରେ ଅଶେସ୍ ସିରିଜ୍ ଜିତିବା। ବହୁ ବର୍ଷ ଧରି ଇଂଲଣ୍ଡ ପାଇଁ ଏହା ଏକ ସ୍ୱପ୍ନ ହୋଇ ରହିଯାଇଛି। ଚାଲନ୍ତୁ, ଆଜିର ଏହି ବିଶ୍ଳେଷଣରେ ଟିକେ ଭଲ ଭାବରେ ବୁଝିବା ଯେ ଏହାର କାରଣ କଣ ଆଉ ଏଥର କଣ ସମ୍ଭାବନା ଅଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ବର୍ଷ ଧରି ଲଗାତାର ହାରିବା ପରେ କଣ ଏଥର କିଛି ବଦଳିବ? ବେନ୍ ଷ୍ଟୋକ୍ସଙ୍କ ଟିମ୍ କଣ ସତରେ ସେଇ ଇତିହାସ ରଚିପାରିବ, ଯାହାର ଅପେକ୍ଷା ସମସ୍ତେ କରିଛନ୍ତି? କିନ୍ତୁ ଏହି ନୂଆ ଆଶା କାହିଁକି, ସେଇଟା ବୁଝିବା ଆଗରୁ ଟିକେ ପଛକୁ ଯିବାକୁ ପଡ଼ିବ। ଆମକୁ ଦେଖିବାକୁ ହେବ ଇଂଲଣ୍ଡର ପୂର୍ବ ରେକର୍ଡ କେମିତି ଥିଲା, କାରଣ ଅଷ୍ଟ୍ରେଲିଆ ମାଟିରେ ସେମାନଙ୍କର ପ୍ରଦର୍ଶନ ବହୁତ ହି ଖରାପ ରହି ଆସିଛି। ଆଉ ଯେତେବେଳେ ଆମେ ରେକର୍ଡ ଦେଖୁଛେ ନା, କାହାଣୀଟା ପୁରା ସାମ୍ନାକୁ ଆସିଯାଉଛେ। 2010-11ରେ ଆଣ୍ଡ୍ରିଉ ଷ୍ଟ୍ରସ୍ଙ୍କ ନେତୃତ୍ୱରେ ସେହି ଐତିହାସିକ ବିଜୟ ପରଠାରୁ ଇଂଲଣ୍ଡ କେବଳ ହାରିଛି। ତା ପରଠୁ ସେମାନଙ୍କର କାହାଣୀ କେବଳ ହାରିବାର କାହାଣୀ। ଏହା ପ୍ରାୟ ଏକ ଦଶନ୍ଧିରୁ ବି ବେଶୀ ସମୟର ଏକ ଲମ୍ବା ମରୁଡ଼ି। ହେଲେ ଏଇସବୁ ନିରାଶା ଭିତରେ ଏବେ ଆଶାରେ ଏକ ନୂଆ କିରଣ ଦେଖାଯାଉଛି। ଆଉ ଜାଣନ୍ତି ଏ ଆଶା ଆସୁଛି କାହାଠୁ? ଜଣେ ଏମିତି ଖେଳାଳିଙ୍କଠୁ, ଯିଏ ଏହି ଚ୍ୟାଲେଞ୍ଜକୁ ବହୁତ ପାଖରୁ ଦେଖିଛନ୍ତି, ନିଜେ ଅନୁଭବ କରିଛନ୍ତି। ଏ ହେଉଛନ୍ତି କ୍ରିସ୍ ୱୋକ୍ସ, ଇଂଲଣ୍ଡର ଜଣେ ବହୁତ ଅଭିଜ୍ଞ ପୂର୍ବତନ ଅଲରାଉଣ୍ଡର। ଆଉ କଥା ହେଉଛି, ସେ ନିଜେ ଦୁଇ ଦୁଇଟା ଆସେସ୍ ଟୁରେ ହାରିଥିବା ଟିମ୍ର ଅଂଶ ଥିଲେ। ତେଣୁ ସେ ଭଲ ଭାବରେ ଜାଣନ୍ତି ଯେ ଅଷ୍ଟ୍ରେଲିଆରେ ଖେଳିବାର ପ୍ରେସର କେମିତି ହୁଏ। ଆଉ ତାଙ୍କର ଏଇ କଥାଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ୱୋକ୍ସ କଣ କହୁଛନ୍ତି ଜାଣନ୍ତି? ସେ କହୁଛନ୍ତି, ଯଦି ଖାଲି ଆମର ମୁଖ୍ୟ ଖେଳାଳିମାନେ ଫିଟ୍ ରହିପାରିବେ, ତାହେଲେ ଏଥର ଜିତିବାର ଏକ ଜବରଦସ୍ତ ସୁଯୋଗ ଅଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଜଣେ ଏମିତି ଅଭିଜ୍ଞ ଖେଳାଳି ଯିଏ ନିଜେ ହାରିଛନ୍ତି, ସେ ଏତେ ବଡ଼ ଆଶାବାଦୀ କଥା କହୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ପରେ ଏତେ ଆତ୍ମବିଶ୍ୱାସ ଆସିଲା କୋଉଠୁ? ଏବେକାର ଇଂଲଣ୍ଡ ଟିମ୍ ପାଖରେ ଏମିତି କଣ ଅଲଗା ଅଛି ଯେ ଯାହା ପୂର୍ବର ଟିମ୍ ମାନଙ୍କ ପାଖରେ ନଥିଲା? ୱୋକ୍ସଙ୍କ ହିସାବରେ ଏହାର ମୁଖ୍ୟତଃ ତିନିଟା କାରଣ ଅଛି। ପ୍ରଥମ କଥା ହେଲା ବେନ୍ ଷ୍ଟୋକ୍ସଙ୍କ ଜବରଦସ୍ତ କ୍ୟାପ୍ଟେନ୍ସି। ସେ ପୁରା ଟିମ୍ରେ ଗୋଟେ ନୂଆ ଜୋଶ ଭରି ଦେଇଛନ୍ତି। ଦ୍ୱିତୀୟରେ ଟିମ୍ର ଡେପ୍ଥ, ମାନେ ଯଦି କେହି ଇଞ୍ଜର୍ଡ ହେଇଯାଏ, ତା ଜାଗା ନେବାକୁ ବି ସେମିତି ଦମଦାର ଖେଳାଳି ଅଛନ୍ତି। ଆଉ ତୃତୀୟରେ ସେମାନଙ୍କର ନିର୍ଭୀକ ଖେଳିବାର ଷ୍ଟାଇଲ, ଯାହାକୁ ଆମେ ବ୍ୟାଚ୍ ବଲ୍ ବୋଲି ଜାଣିଛେ। ଚାଲନ୍ତୁ ଏବେ ଦେଖିବା ସେହି ଖେଳାଳିମାନଙ୍କୁ, ଯେଉଁମାନଙ୍କ ଉପରେ ୱୋକ୍ସ ଏତେ ଭରସା କରୁଛନ୍ତି ଆଉ ଭାବୁଛନ୍ତି ଯେ ସେମାନେ ହିଁ ଏହି ନୂଆ ଆଭିମୁଖ୍ୟକୁ ସଫଳ କରିପାରିବେ। ୱୋକ୍ସଙ୍କ କହିବା ଅନୁସାରେ ସବୁଠୁ ବଡ଼ ପରିବର୍ତ୍ତନ ଟେକ୍ନିକରେ ନୁହେଁ, ବରଂ ମାଇଣ୍ଡସେଟରେ ଆସିଛି। ସେ କହୁଛନ୍ତି, ଏହି ଟିମ୍ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ପୂର୍ବ ଟିମ୍ ମାନଙ୍କ ତୁଳନାରେ ବହୁତ ଅଧିକ। ସେମାନେ ଜାଣନ୍ତି ଅଷ୍ଟ୍ରେଲିଆରେ କେମିତି କଠିନ ପରିସ୍ଥିତି ହୁଏ, କେମିତି ମିଡିଆ ପ୍ରେସର ଥାଏ, ଆଉ ସେସବୁ ପାଇଁ ସେମାନେ ପୁରାପୁରି ପ୍ରସ୍ତୁତ। ଆଉ ଏଇ ମେଣ୍ଟାଲ ଷ୍ଟ୍ରେନ୍ଥର ପ୍ରମାଣ ହେଉଛନ୍ତି ଇଏ ଖେଳାଳିମାନେ। ଦେଖନ୍ତୁ, ଜୋ ରୁଟ୍ସଙ୍କ ଭଳି ଅଭିଜ୍ଞ ବ୍ୟାଟର, ହ୍ୟାରି ବ୍ରୁକ୍ସଙ୍କ ଭଳି ଯୁବ ବିସ୍ଫୋରକ ଖେଳାଳି, ଓଲି ପୋପ୍ସଙ୍କ ସ୍ଥିରତା ଆଉ ମାର୍କ ଉଡ୍ଙ୍କ ଘାତକ ବୋଲିଂ। ୱୋକ୍ସଙ୍କ କହିବା କଥା, ଏହି ମ୍ୟାଚ୍ୟୁର୍ଡ ୟୁନିଟ୍ ହିଁ ଟିମ୍ର ବ୍ୟାକବୋନ୍, ଯେଉଁମାନେ ବଡ଼ ମ୍ୟାଚ୍ର ପ୍ରେସରକୁ ଆରାମରେ ସମ୍ଭାଳି ପାରିବେ। କିନ୍ତୁ କଥା ଉଠୁଛି, ୱକ୍ସଙ୍କ କଥାକୁ ଆମେ ଏତେ ଗୁରୁତ୍ୱ ଦେବା କାହିଁକି? କାରଣ ତାଙ୍କର ଏହି ବିଶ୍ୱାସ କେବଳ ଗୋଟେ ମତ ନୁହେଁ, ଏହା ପଛରେ ଅଛି ତାଙ୍କର ନିଜର ଅଭିଜ୍ଞତା ଆଉ ତାଙ୍କର ଡେଡିକେସନ। ୱକ୍ସ ନିକଟରେ ହିଁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଲେ। ଆଉ ଜାଣନ୍ତି, ତାଙ୍କର ଶେଷ ଟେଷ୍ଟ ମ୍ୟାଚରେ ତାଙ୍କ କାନ୍ଧରେ ଏମିତି ଗଭୀର ଆଘାତ ଲାଗିଥିଲା ଯେ ତାଙ୍କ କ୍ୟାରିୟର ହିଁ ଶେଷ ହୋଇଗଲା। କିନ୍ତୁ ସେଇ ଇଞ୍ଜୁରି ସତ୍ତ୍ୱେ ସେ ଯାହା କଲେ, ସେଟା କେହି ବିଶ୍ୱାସ କରିପାରିବେନି। ସେ ପଡ଼ିଆକୁ ଓହ୍ଲାଇଥିଲେ ବ୍ୟାଟିଂ କରିବା ପାଇଁ। କାନ୍ଧରେ ପଟି ବନ୍ଧା ହେଇଥିଲା ଆଉ ଗୋଟିଏ ହାତ ସ୍ଲିଙ୍ଗରେ ଝୁଲୁଥିଲା। ତଥାପି ସେ ନିଜ ଟିମ୍ ପାଇଁ ଖେଳିଲେ। ଏଇଠୁ ଜଣାପଡ଼େ ତାଙ୍କର ସମର୍ପଣ ଭାବ। ତେବେ ଶେଷରେ ପ୍ରଶ୍ନ ସେଇଠି ଆସି ପହଞ୍ଚୁଛି, ୱକ୍ସଙ୍କ ଭଳି ଜଣେ ଯୋଦ୍ଧାର ବିଶ୍ୱାସ ଆଉ ଟିମ୍ର ଏହି ନିର୍ଭୀକ ଖେଳ କଣ ଏଥର ବର୍ଷ ବର୍ଷର ଏହି ହାରିବାର ପରମ୍ପରାକୁ ଭାଙ୍ଗିବା ପାଇଁ ଯଥେଷ୍ଟ ହେବ? ଇତିହାସ କଣ ବଦଳିବ, ନା କାହାଣୀ ପୁଣି ଥରେ ସେଇଠି ଶେଷ ହେବ? ଏହାର ଜବାବ ତ କେବଳ ସମୟ ହିଁ ଦେବ।